ବିଶ୍ୱାସ ଆଉ ଅବିଶ୍ୱାସ ଭିତରେ ସମାଧାନ ହେଉଛି ସେ ଝିଅ ଏବେ ଏହି ମୁହୂର୍ତ୍ତରେ ଦରକାର। ହେଲେ ସାର୍ ମୋ ବଡ଼ ଦାଣ୍ଡ ଥରେ ଖୋଜିଲି ପାଇଲିନି, ଆପଣ କହୁଛନ୍ତି ଏବେ ଏହି ମୁହୂର୍ତ୍ତରେ ଦରକାର, ଆଉ ମୁଁ ତାକୁ କେଉଁଠି ପାଇବି? ହେ କାଳିଆ ଶାନ୍ତ, କାହିଁକି କାହିଁକି ଦୀନବନ୍ଧୁ ଦାସ ମହାପାତ୍ର ପରିବାର ଉପରକୁ ଏମିତି ବିପଦ ଉପରେ ବିପଦ ବାଡ଼ି ଆସୁଛି? କୁହ ତମ ପ୍ରତି ଥିବା ଭକ୍ତିର ତମେ କ'ଣ ଏଇ ପରୀକ୍ଷା ନେଉଛ ପ୍ରଭୁ? ଦେଖନ୍ତୁ ମୋର ବି ହିସାବରେ ସେ ଝିଅର ଦାୟିତ୍ୱ ଆପଣଙ୍କୁ ଦେଇଯାଇଥିଲି, ସେଦିନ ମୋ ପ୍ରମାଣଟା ଭୁଲ ଥିଲା, ଆଜି ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ମୋ ତରଙ୍ଗକୁ ପୋଲିସ କଷ୍ଟଡିକୁ ନେବା ପାଇଁ ବାଧ୍ୟ ହେଉଛି। ଯଦି ସେ ଝିଅ ନ ମିଳେ ତରଙ୍ଗକୁ ଫାଶୀ କିମ୍ବା ଅପହରଣ କେସ୍ରେ ଜେଲ୍ ହେଇଯାଇପାରେ। ଗୋଟାଏ ପୁଅ ସବୁଦିନ ପାଇଁ ଆମକୁ ପର କରି ଚାଲିଯାଇଛି, ଆଜି ଆଉ ଗୋଟେ ପୁଅକୁ ଆପଣ ଆମ ପାଖରୁ ଛଡ଼େଇ ନେବାକୁ ବସିଛନ୍ତି, ଏତେ ବଡ଼ ଦୁଃଖ, ଏତେ ବଡ଼ ଦୁଃଖ ଆମେ ସହିବୁ କେମିତି? ଏମିତି ଭାଇ ଭଉଣୀର ପବିତ୍ର ସମ୍ପର୍କ ରାକ୍ଷୀ ବନ୍ଧନ, ଆପଣ ସେ ଅଧିକାରଟା ବି ମୋ ପାଖରୁ ଛଡ଼େଇ ନେବାକୁ ଚାହୁଁଛନ୍ତି? ଏ ଦୀନବନ୍ଧୁ ଦାସ ମହାପାତ୍ର ଦୁଇଟି ପୁଅ ଆଜି ଏଭଳି ଏକ ପରିସ୍ଥିତି ପହଞ୍ଚି ଯେ ମୋ ମଲା ପରେ ମୋ ମୁହଁରେ ନିଆଁ ଦେବାକୁ କେହି ଜଣେ ବି ନଥିଲା। ଆପଣ ସେ ଝିଅର ଦାୟିତ୍ୱ ମୋତେ ଦେଇଥିଲେ, ମୁଁ ଦାୟିତ୍ୱ ତାକୁ ଠିକ୍ ଭାବରେ ତୁଲେଇ ପାରିନି। ଆପଣ ଆପଣ ମୋତେ ଆରେଷ୍ଟ କରିନିଅନ୍ତୁ, ଆପଣ ମୋତେ ଆରେଷ୍ଟ କରିନିଅନ୍ତୁ। ରାଜା ପୁଅ ହେ ପ୍ରଭୁ ରାମଚନ୍ଦ୍ର, ନିୟତିର କରାଳ ଚକ୍ରରେ ପଡ଼ି ଯଦି 14 ବର୍ଷ ବନବାସ ଯାଇପାରିଥିଲେ, ଆମେ ତ ସାଧାରଣ ମଣିଷ, ସେଇ ନିୟତିର ନିୟମକୁ ମାନେ ମୁଁ କାଇଁ ଜେଲ୍ ଯାଇପାରିବିନି? ତୁ ବହୁତ ଜେଲ୍ ଯିବା ପାଇଁ ରାଜି ତରଙ୍ଗ, ଚାଲନ୍ତୁ ସାର୍, ମୋତେ ସେ ଜେଲ୍କୁ ନେଇ ଚାଲନ୍ତୁ। ନାହିଁ ଗିରିଧାରି, ଗିରିଧାରି ହତଭାଗିନୀ ଅପାଠା ଆଉ ଜୀବନରେ କେବେ ତୋ ହାତରେ ରାକ୍ଷୀ ବାନ୍ଧି ପାରିବ କି ନାହିଁ ଜାଣିନି, ହେଲେ ଆଜି ଶେଷ ଥର ପାଏ ତୋର ଏ ହତଭାଗିନୀ ଅପାଠା ତୋ ହାତରେ ରାକ୍ଷୀ ବାନ୍ଧିଦେବ, ରାକ୍ଷୀ ବାନ୍ଧିଦେବ। ସେ ମୁଁ ସେ ଜେଲ୍କୁ ଚାଲିଗଲା ପରେ ମୁଁ ଆଉ ତୋତେ ଦେଖିପାରିବିନି, ହେଲେ ରାକ୍ଷୀଟା ମୋ ପାଖରେ ଥିଲେ ନା ତୋର ସ୍ନେହ ମମତା ଆଉ ତୋ ଉପସ୍ଥିତିଟାକୁ ମୁଁ ଏ ରାକ୍ଷୀ ଭିତରେ ଦେଖିପାରିବି। ମୁଁ ସେ ଜେଲ୍କୁ ଚାଲିଗଲା ପରେ ମୋତେ ସେ ଜେଲ୍ରେ ରୁଟିନ୍ ଖାଦ୍ୟ ଖାଇବାକୁ ପଡ଼ିବ, ମୋର ଟଙ୍କା କ'ଣ ହବ କହିଲ? ହେଲେ ଅପା ତୋ ଭାଇଟାର ଶେଷ ତୋର ପାଇଁ ରାକ୍ଷୀ ଜୀବନ ଜୀବନ କେତେ ହସ କେବେ ଲୁହରେ ଭରା, କେବେ ହସ କେବେ ଲୁହରେ ଭରା, ଚଢ଼ିଆରେ ସଂସାର ନିଶା କାଠି ଯାହା ଲେଖା ତା
ଚାଲିବାକୁ ହେବ ଜୀବନ ସାରା ଜୀବନ ତୟ ଜୀବନ ସାରା ଚାଲିବାକୁ ହେବ।